Hi guys, welcome back to my YouTube channel S U ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଦମଦାର ଭିଡ଼ିଓରେ। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଆଉ ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଘଣ୍ଟି ବଟନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ଯାହା ବି ଭିଡ଼ିଓ ଅପଲୋଡ଼ ହେବ ସବୁଠୁ ପ୍ରଥମେ ଆପଣମାନେ ଦେଖିପାରିବେ। ତ ଆଉ କହି ରଖେ, ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ଗୋଟେ କମେଣ୍ଟ କରିବେ, କାହିଁକି ନା ଆପଣଙ୍କ କମେଣ୍ଟ ଶୁଣିଲା ପରେ ମୋତେ ବି ଟିକେ ଆହୁରି ଭିଡ଼ିଓ ବନେଇବାକୁ ଭଲ ଲାଗେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି ପଏଣ୍ଟ। ଏଠି ପ୍ରଥମେ ଦୀପ ଲଗାନ୍ତି ଆଉ ଉପରକୁ ଯାଆନ୍ତି। ତ ଫ୍ରେଣ୍ଡସ୍, ଦେବଗିରି ପାହାଡ଼ଟି ରାୟଗଡ଼ା ଜିଲ୍ଲାରେ ରହିଅଛି। ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ଠାରେ ରହିଅଛି। ରାୟଗଡ଼ା ସହର ଠାରୁ ପ୍ରାୟ 50 କିଲୋମିଟର ଦୂରରେ ରହିଅଛି। ତ ଏଠି ପଞ୍ଚମୁଖୀ ରୂପରେ ସ୍ୱୟଂ ମହାଦେବ ପୂଜା ପାଆନ୍ତି। ସୋ ଏଠି ପାଖାପାଖି 498 ପାହାଚ ଚଢ଼ିଲା ପରେ ମହାଦେବ ପଞ୍ଚମୁଖୀଶ୍ୱରଙ୍କ ଦର୍ଶନ ମିଳିଥାଏ। ତ ଦେଖିପାରୁଥିବେ, ଉପରୁ କିଛି ଏମିତି ଭ୍ୟୁ ଦେଖାଯାଏ। ତ ଏଠି ଲୋକଙ୍କର ବି ବହୁତ ଭିଡ଼ ଲାଗି ରହିଅଛି। ତ ଏଇଟା ହେଉଛି ଭ୍ୟୁ ପଏଣ୍ଟ। ଉପରକୁ ଆସିଲା ପରେ ଏମିତି ଦେଖିବାକୁ ମିଳେ। ତ ପାଖାପାଖି ଆମେ 500 ଫୁଟ ଉଚ୍ଚତାରେ ରହିଅଛୁ। ତ ଦେଖିପାରୁଥିବେ, ଏଇଠି ଗୋଟେ ରେଷ୍ଟ ରୁମ୍ ଅଛି ଉପରେ, ଆଉ ଏଇଠି ମହାଦେବ ପୂଜା ପାଆନ୍ତି। ଏଇ ଯେଉଁ ଦେଖିପାରୁଛନ୍ତି, ଏଇ ଗୁମ୍ଫା ଭିତରେ ମହାଦେବ ପୂଜା ପାଆନ୍ତି। ତ ଯିବା, ଆମେ ବି ପୂଜା କରିବା। ଲୋକଙ୍କର ତ ବହୁତ ଗହଳି ଅଛି, କିନ୍ତୁ ଆଜି ତ ଭିଡ଼ିଓ କରିହେବନି। ମୁଁ ନିହାତି ଟ୍ରାଏ କରିବି ଆଉ ଗୋଟେ ଭିଡ଼ିଓ କରିବା ପାଇଁ। ଭିତରେ କେମିତି ଦେଖାଯାଏ ପୁରା ଭ୍ୟୁଟା ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖେଇବି। ତ ଯିବା। ତ ଦେଖିପାରୁଥିବେ, ଏଇ ଗୁମ୍ଫା ଭିତରେ ସ୍ୱୟଂ ମହାଦେବ ପୂଜା ପାଆନ୍ତି। ଏମିତି ପୂଜା ହୁଏ ଭିତରେ। ତ ଏଠି ଯେଉଁ ପୂଜକମାନେ ରହିଥାନ୍ତି, କେବଳ ବସିକି ହିଁ ପୂଜା କରିଥାନ୍ତି କିମ୍ବା ଶୋଇକି ହିଁ ପୂଜା କରିଥାନ୍ତି। ଏଠି ତ ଜାଗା ଏଇଭଳି ଅଛି କି ମାନେ ଏଠି ମାନେ ଠିକି ପାରନ୍ତି ଏଇ ଭିତରେ। ତ ତ ଏଇ ଦେଖନ୍ତୁ, ମନ୍ଦିରକୁ ବହୁତ ଦୂରରୁ ଦୂର ଦୂରରୁ ଭକ୍ତମାନେ ଆସିଥାନ୍ତି। ଆନ୍ଧ୍ରପ୍ରଦେଶରୁ କିଛି ଆସିଥାନ୍ତି, ତାପରେ ଓଡ଼ିଶା ବାହାରୁ ମଧ୍ୟ କିଛି ଭକ୍ତ ଆସିଥାନ୍ତି ଏଇ ମନ୍ଦିରକୁ। ତ ନିହାତି ଭାବରେ ଦେଖିପାରୁଥିବେ, ଉପରେ ଆସିଲା ପରେ କିଛି ଏମିତି ପୋଖରୀ 5-7ଟା ଖଣ୍ଡେ ଦେଖିବାକୁ ମିଳେ। ତ ଲୋକଙ୍କ କହିବା ଅନୁଯାୟୀ, ଯେତେ ଖରା ହେଲେ ମଧ୍ୟ ଏଇ ପୋଖରୀରୁ ପାଣି କେବେ ଶୁଖେ ନାହିଁ। ତ ଦେଖନ୍ତୁ, ଉପରେ କିଛି ଏମିତି ଦେଖିବାକୁ ମିଳେ। ଆପଣମାନେ ଆସିଲେ ନିହାତି ଭାବରେ ଦେଖିବେ। ତ ଭିଡ଼ିଓଟି କେମିତି ଲାଗୁଛି ମାନେ ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଏଇଠି ଗୋଟେ ପୋଖରୀ ଅଛି ଆଉ ଏମିତି ପୂଜା ପାଆନ୍ତି। ଏଇଟା କିଛି ପୂଜା ଚାଲିଥିବା ସମୟରେ କିଛି ଭିଡ଼ିଓ ମୁଁ କରିଛି। ମାନେ ଏଇଠି ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଥିଲା, ତ ସେଇଥିପାଇଁ ମୋତେ କପିରାଇଟ୍ କ୍ଲେମ୍ ଆସିବ ବୋଲିକି ମୁଁ ଆଉ ଭିଡ଼ିଓଟିକୁ ମ୍ୟୁଟ୍ କରିଦେଇଛି। ଉପରୁ କିଛି ଏମିତି ହିଁ ଦେଖିବାକୁ ମିଳେ, ମାନେ ବହୁତ ବହୁତ ଏଣ୍ଟରଟେନ୍ ଲାଗିବ ଆପଣମାନଙ୍କୁ। ଆସିଲେ ନିହାତି ଭାବରେ ଥରେ ଭିଜିଟ୍ କରନ୍ତୁ। ତ thank you so much. ଭିଡ଼ିଓଟି କେମିତି ଲାଗିଲା ଗୋଟେ କମେଣ୍ଟ କରିକି ନିହାତି ଜଣେଇବେ।